ଏବେ ସବୁ ପଢିପାରିବ କଣ ହେଲା କଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି 4-5 ଜଣ ସାଙ୍ଗ ସବୁ ମିଶିକି ଆସିଛୁ ପୁରୀ ମନ୍ଦିର ବୁଲିବାକୁ। ଆଉ ଗୋଟେ ଭାଇ ଏଠି ଲୁଚି ଯାଉଛି। ଜଣେ ତ ଆମର ଏତେ ନାଚଉଛି କି ବ୍ଲଗ ସାମ୍ନାକୁ ଆସିବାକୁ ବି ନାଚଉଛି। ଆଉ ଦେଖିପାରୁଥିବେ ନ କହିବା ଭଲ। ଆଉ ସାଢେ ଗୋଟେ ଦେଖିବେ ସେଠି ମାଙ୍କଡ ସେଠି ବସିକିନି ତାଙ୍କର ଲାଇଟ୍ ନେବା ପାଇଁ ଚେଷ୍ଟା କଲେ, ଖୋଲିକି ତାଙ୍କ ଘରେ ଲଗେଇବେ। ହଲଉଛନ୍ତି ଦେଖୁନୁ। ହଲଉଛନ୍ତି ଦେଖ, ଦିଟା ମାଙ୍କଡ ମାର ଦେଖ। ଏମିତି କଣ ହଉଛ? ତମ ମୋଟା ବ୍ଲଗ କରୁଛି ମାନେ ତମ ମତେ ଦେଖେ ମୁଁ ପଛରେ ଯିବି ଆଉ। ଆମେ ଯାଉ ସବୁ ସାଥି ହେଇକି ଆଉ ବ୍ଲଗ କରି ଆଉ। ଭାଇ ଏଠି ଯାହାକୁ ଯେତେ କିନ୍ତୁ ପାତି ମାଙ୍କଡ ଯାହାକୁ ଯେତେ ସବୁ ଖାଇବା ପିଇବା ସବୁ ଚଳେଇ ନେଇଛି। ଆଜି କଣ ଟିକେ ମନ ହେଲା ପୁରୀ ମନ୍ଦିର ଟିକେ ଭିଡିଓ କରିବାକୁ ଇଚ୍ଛା ହେଲା ଦେଖିବା ପାଇଁ। ଦେଖନ୍ତୁ ଫ୍ରଣ୍ଟରୁ ଦେଖନ୍ତୁ। ଏଇଟା ଫ୍ରଣ୍ଟ କି ଏଇଟା ବ୍ୟାକ୍ ଟା? ଏଇଟା ବ୍ୟାକ୍ ଟା। ଫ୍ରଣ୍ଟ ରହିଲା ଆର ଲୋକ ଭିଡ଼ ଗହଳି ମାନେ ଗହଳି ନିଶ୍ୱାସ ନେଇ ପୁରା ଏତେ ଗହଳି ପୁରା। ତମେ ତ ପୁରୀ ଦେଖୁଥିବ କେତେ ଭିଡ, ଆମେ ବି ଦେଖୁଛୁ ପୁରା ଭିଡ ପୁରା ଜବର। ଆରେ ଦୀପାଇ ସେମିତି କାଇଁ ହଉଛି ଦେଖିଲୁ? ଓ ଦୀପାଇ କଣ କହୁଛ? ରାସ୍ତା ମେଲା ବଡ଼ଦାଣ୍ଡକୁ ଦେଖିଏ ଲୋକ ଆଉ ଗୋଟେ ଭାଇ କହୁଛି ମୁଁ କିଛି ଜାଣିନାହିଁ। ଭାଇ ମୋର କହୁଛି ମୁଁ ନୂଆ ହେଇଛି କିଛି ଜାଣିନି, ଲାଜ କରୁଛି। ଲାଜ ହେଲେ ଆଉ କଣ ହବ? ଭାଇ ଯାହା କର କିନ୍ତୁ ପୁରୀ ମନ୍ଦିର ଗାଇଲା ମାନେ ପୁରା ମଜା ଅଲଗା। ଥଣ୍ଡା କୁଲକୁଲ ପବନ ସେଥିରେ ପୁଣି ଦେଖିବାକୁ ମିଳିବ। ଆଉ ଏ ଶୀତ ଟାଇମରେ ଆସିବ ମାନେ ସେଟା ଆହୁରି ମଜା। ଭାଇ ଗୋଟେ ଫଟୋ ଉଠେଇଲେ ଆମ ଗ୍ରୁପର। ଏଇଠି ଆମ ଭାଇ ଗୋଟେ ଫଟୋ ଉଠଉଛି ଏଇଠି ବାବୁ ନେଇ ସେ ଗୋଟେ ଗ୍ରୁପର ଫଟୋ ଉଠଉଛି ଏଇଠି। ଲାଇଟିଂ ଫାଇଟିଂ ସବୁ ଯୋଉଟା ଚେଞ୍ଜ ହେଇକି ଟୋଟାଲି ନୂଆ। ଆଉ ତମେ ଭାଇ ପୁରୀ ଅଛି ବୋଲି କଣ କହିବ ଚିହ୍ନ ଭାଇ? କଣ କହିବି, ବଢିଆ ଥଣ୍ଡା ପବନ ହଉଛି ଇଆଡେ ପୁଣି ଦେଖିବାକୁ ମିଳୁଛି, କଣ ଆଉ କହିବି। ଆଜି ପାଇଁ ତମେ କଣ କହିବ? ଏତେ ଦିନ ପରେ ପୁରୀ ଆଇଲେ ଜଗନ୍ନାଥ ଦର୍ଶନ କରିବାକୁ ମିଳିଲା। ଭାଇ ସବୁ ଲାଜ କରୁଛନ୍ତି ଆଉ କଣ କହିବ? କଣ କହିବେ? ଆଉ ଇଏ ଭିଡିଓରେ ତ ନାଲି ଟୋବାକୁ ଦେଖିବାକୁ ପାଇଲିନି, ଆର ଭିଡିଓ କିନ୍ତୁ ନାଲି ଟୋକା ଦେଖେଇବା ଚେଷ୍ଟା କରିବି, ନାଲି ଟୋକା ଖୋଜିବା ପାଇଁ ପୁରୀ ମନ୍ଦିରରେ। ଦେଖିପାରୁଥିବେ ହସି ହସି ପଳେଇ ଆସୁଛନ୍ତି। ଫଟୋ ଉଠେଇ ହସି ହସି ଆମ ଭାଇ ଯାଉଛି। ଟଙ୍କା 500 ରୋଜଗାର ହେଇଛି ଗୋଟେ ଫଟୋ ଉଠେଇ। ଭାଇ ଦିଅ 5 ଟଙ୍କା ଦିଅ ମତେ ଯା। ଏଇ ଗୋଟେ କଣ ଦୌଡୁଛି ତୁ ଦେଖିଲ ଏଇଠି? ଏଇ ଦେଖାଯାଉ, ହେଇ ଦେଖାଯାଉଛି ତ ମନ୍ଦିର ଯିବ ବୋଲି ଦୌଡୁଛି। ଭାଇ ପୁରା ଲୁକ୍ ପୁରା ଅଲଗା ପ୍ରକାର ଲୁକ୍, ପୁରୁଣା ଠାରୁ ଏବେ ନୂଆ ଯୋଉ ମଡେଲ ହେଇଯାଇଛି। ତମେ ସହିତ ଫଟୋ ଉଠଉଛନ୍ତି ଆଉ ଅଲଗା ପ୍ରକାର ଫଟୋ ଉଠଉଛନ୍ତି। ଯାହାକୁ ଦେଖିବ ତା ହାତରେ ଫୋନ, ଖାଲି ଫଟୋ ନହେଲେ ଭିଡିଓ, ଖାଲି ଫଟୋ ନହେଲେ ଭିଡିଓ। ଆଜି ମନ୍ଦିର ଦେଖେଇଲି, ଆଉ ଆର ନୂଆ ଭିଡିଓରେ ଦେଖେଇବି, ତାପରେ ନାଲି ଟୋପା ଦେଖେଇବି। ଟିକେ ଦେଖିବ ସବୁ ଦେଖିବା ପାଇଁ ଭାଇ ଲାଇଟ୍ ନେଇଗଲେ କଣ ହୁଅନ୍ତା? ସବସ୍କ୍ରାଇବ କର, ଭିଡିଓ ଟିକେ ଲାଇକ୍ କର, ସେୟାର କର, ସେୟାର କର ଦେଖିବା ପାଇଁ। ଆଉ ଆପଣ ତମେ ପୁରୀ ଅଛନ୍ତି କଣ କହିବ? ଟିକେ କହିଦିଅ, ଟିକେ କହିଦିଅ, କହିଦିଅ କଣ କହିବ କହିଦିଅ। କାହିଁକି ନା ତାଙ୍କର ଆମେ ତ ଭିଡିଓ କରିବାକୁ ଆସିଥିଲୁ, ଦେଖିଲେ ଏତେ ଗହଳି ଆଉ କରିପାରିଲୁନୁ, ଯେହେତୁ ମନ ଦୁଃଖ ରୁମକୁ ସେ ଯାଉଛୁ। ରୁମ୍ ଗଲେ କଣ କରିବ? ବାଡେଇବୁ ଆଉ ଭାଇ ଯାହାକୁ ଶୁଣିବ ଭାଇ ତା ହାତରେ ଫ୍ରି ଫାୟାର, ତା ଘରେ ଫ୍ରି ଫାୟାର। ତାପରେ ରୋଷେଇଟା ଆରମ୍ଭ ହବ। ଆଜି ଆଜି କଣ 12ଟା କଣ ହବ? ଭାଇ ସେପଟେ ଦେଖନ୍ତୁ ଯିବା ପାଇଁ ଆଜି କଣ ହବ? ଆଜି ଆମର ଚିକେନ ହବ। ମନ୍ଦିର ସାନମାର ହେଇଯାଉଛି, କିଛି କହି ହବନି ଯେହେତୁ ଆଜି
ଗହଳି ମାନେ ଅଲଗା ପ୍ରକାର। ଚୋରି କରିକି ନେଇଗଲେ କଣ ହନ୍ତା ନାଇଁ କି ମୋ ଚିହ୍ନ ଭାଇ କହିଲେ ଲାଇଟ୍ ଚୋରି କରିବ ମିଛ ଖେଳ ବୁଦ୍ଧି ସବୁ ଆମର ଭାଇ ଆମ କାହାର କହୁଛନ୍ତି ନା ଆମ ଛୁଆଙ୍କର ଭାଇ ମାନେ ଭାରି ବିଚକ୍ଷଣ। ନଜାରା ମାନେ ଅଲଗା ପ୍ରକାର। ଏଇଟା ହଉଛି ଆମର ଫ୍ରଣ୍ଟ ପଟ ଦେଖିପାରୁଥିବେ ତ କେତେ ଭିଡ଼ ଏପଟରେ ସେପଟେ କଣ ମନ୍ଦିର ଅଛି? ଏଇଟା କି ମନ୍ଦିର? ମାଙ୍କ ମନ୍ଦିର ଆମେ ତ ଜାଣିନୁ। ହେଇଛନ୍ତି କି ମନ୍ଦିର ହେଇଥିବ ଆଉ ଏଇଟା ତ ଗୋଟେ ମନ୍ଦିର ଫ୍ରଣ୍ଟଟା ମାନେ ଲୋକମାନେ ଅଲଗା ପ୍ରକାର ଲୋକ ଭିଡ଼ ଅଲଗା ପ୍ରକାର ରହୁଛି। ଶୀତ ପାଗକୁ ଲୋକ ସବୁ ଆସିଛନ୍ତି ପିକନିକ୍ ଆଉ ବୁଲାବୁଲି କରୁଛନ୍ତି ଆଉ। ଏଇଠି ମନ୍ଦିର ଫ୍ରଣ୍ଟଟା ତ ଆଇଲା ଏଇଠି ଆଉ ଏଇଠି ପଟେ ରହିଲା ସମୁଦ୍ର ବାଟ ଚାଲି ଚାଲି ଗଲେ ଏପଟେ ବାଇକ୍ ବାଟ ତ ଆରପଟେ ରହିଲା ଆଉ ଆରପଟେ ଭାଇ ଆମ ଝିଅ ନାଚିବ ଭାଇ ଆଗରେ ପୁଲିସ ଆଲାଇଲା ଭାଇ ବାଡ଼େଇ ପକେଇବା ଫାଇଟ୍ ହେଇଯିବାଟା ଭଲ। ସେଇଠି ତ ମନ୍ଦିର ଆଗଟା ହେଇଗଲା ଆଉ ସେଇଠି ଛୋଟ ଛୋଟ ଚାଲି ଚାଲି ଯାଉଛି ସେଇଠି ମନ୍ଦିର ଫୋନଟା କିଛି ସମୟ ମୋର ହେଇଯାଇଥାନ୍ତା ଗୋଟେ ଝୁଅଟା କୋଠି ପଡେ ଚିହ୍ନ ଭାଇ କଣ କହିବ। ସେଇଠି ମନ୍ଦିରଟା ଲୋକ ଦେଖିପାରୁଥିବେ ଆମର ଅଲଗା ପ୍ରକାର ଲୋକ ଫ୍ରଣ୍ଟ ପଟରେ ଜାଣିକି ଲୋକ ସାଇଡ୍ ପଟରେ ଟୋଟାଲ ଲୋକ ନଥିବେ। ମାନେ ଏଇଠି ମନ୍ଦିର ଫୋନଟା ତ ସେପଟେ ଯିବ ମନ୍ଦିର ଆଗଟା ପଶି ଗୁଡ଼ା ହଉଛି ଚାଲି ହଉନି ଦେଖାଯାଉ କ୍ୟାମେରା ଖରାପ ହେଇଗଲାଣି ଭଲ ଫଟୋ ଉଠିବ ଭାଇଟା କୁହାଯିବ ଲୋକ ଗହଳି ଏବେ ଦେଖିପାରୁଥିବେ କଣ କହୁଛ? ଫଟୋ ଉଠେଇ ଆସ ଫଟୋ ଉଠେଇବ ତ ଆସୁନ ଫଟୋ ଉଠେଇବ ଇଏ ପଳେଇ ଯାଇଥାನೆ ଭାଇ ଲୋକ ଗହଳି ଦେଖିପାରୁଥିବ ଗହଳି ମାନେ ବୋପା ମାତି ଗହଳି ଦେଖ ମନ୍ଦିରକୁ ବାଟଟା କଣ ପଡେ ଲାଇନ୍ ଅଛି କୋଉଠି ଭାଇ ଏବେ ବ୍ଲଗ୍ ଟିକୁ ଏଇଠି ରଖିବା ଏଇଠି ରଖିବା ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଆଣିକି ଆସିବି ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ ସେୟାର ବି କରିବେ ଆଉ ରଖୁଛୁ ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ଦେଖିଛ।